ଭଦ୍ରକ ଧାମରା ରେଳପଥରୁ ଚୋରା କୋଇଲା ନେଇ ଚାନ୍ଦବାଲି ଯଶପୁର ଅଞ୍ଚଳରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ଏକ ପିକ୍ଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ। ବାଂଶଡ଼ା ପୋଲିସ ଏବଂ ଚାନ୍ଦବାଲି ପୋଲିସ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏହି ଭ୍ୟାନ୍ଟିକୁ ଜବତ କରିଛି। ପୋଲିସ ପିକ୍ଅପ୍ ଭ୍ୟାନ୍ଟିକୁ ଜବତ କରିବା ସହ ଭ୍ୟାନ୍ର ଚାଳକ ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବାଂଶଡ଼ା ପୋଲିସ ଚୋରା କୋଇଲା ବୋଝେଇ ଭ୍ୟାନ୍କୁ ପଛରୁ ପିଛା କରି କେନ୍ଦ୍ରାପଡ଼ା ଜିଲ୍ଲା ଯାଇ ପିଛା କରିଥିଲା। ବାଟରେ ଭ୍ୟାନ୍ଟିର ତେଲ ସରିଯିବାରୁ ଅଟକି ଯାଇଥିଲା। ପଛରୁ ପିଛା କରି ବାଂଶଡ଼ା ପୋଲିସ ଏବଂ ଚାନ୍ଦବାଲି ପୋଲିସ ଗାଡ଼ି ସହ ଚାଳକକୁ ଧରିଥିଲେ।